ମୋର ନେଟିଭ୍ ଭିଲେଜ୍ ହେଉଛି ପାରାଦ୍ୱୀପ ଏରିଆର କୁଜ। ମୁଁ ଏଠି ଭୁବନେଶ୍ୱରରେ OFDC ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ ସର୍ଭିସ୍ କରିଛି ଏବଂ ନୟାଗଡ଼ରେ ବର୍ତ୍ତମାନ SDM ସବ୍ ଡିଭିଜନାଲ ମ୍ୟାନେଜର ଅଛି। ତ 4 ତାରିଖ ଦିନ ମୁଁ ଯେତେବେଳେ ଫିଲ୍ଡ ଟୁର୍ରେ ଯାଇଥିଲି ହେଡ଼କ୍ୱାର୍ଟରଠୁ 40 କିଲୋମିଟର ଦୂରରେ, ଜଷ୍ଟ ମୋର ଚେଷ୍ଟ ପେନ୍ ଆରମ୍ଭ ହେଲା। ଏଇ ମଝିରେ ସେଣ୍ଟ୍ରାଲ ଜାଗାରେ ଆରମ୍ଭ ହେଲା, ଆରମ୍ଭ ହେଲା ଏମିତି। ମୋତେ ସେଠୁ ଷ୍ଟାଫ୍ ମାନେ, ମୁଁ ଫୋନ୍ କଲି ହାୟର ଅଥରିଟିଙ୍କୁ ଫୋନ୍ କଲି, DM ଅଛନ୍ତି ତରୁଣକାନ୍ତ ସାହୁ ମୋତେ କହିଲେ ତୁମେ ଆଦିତ୍ୟ କେୟାର ପଳେଇ ଆସ, କାରଣ ସି ହିଜ୍ ରିଜାଇନିଂ ଇନ୍ ଭୁବନେଶ୍ୱର। ତାଙ୍କ କଥା ଅନୁସାରେ ସେ କହିଲେ ମୁଁ ଗାଡ଼ି ପଠାଇ ଦେଉଛି, ଗାଡ଼ିରେ ପଳେଇ ଆସ। ତାଙ୍କ ଗାଡ଼ି ବି ପଠାଇଲେ, ପଳେଇ ଆସିଲା ପରେ ଏଠି ଆଦିତ୍ୟ କେୟାରରେ ଇମର୍ଜେନ୍ସିରେ ଆଡ଼ମିସନ୍ ଦେଲି। ନେଲା ପରେ ସେମାନଙ୍କର ଟ୍ରିଟମେଣ୍ଟ କେୟାର ଏସବୁ ଭିତରେ ମୋର ଘଣ୍ଟାଏ ଭିତରେ ପେନ୍ କ୍ୟୁର୍ ହେଇଗଲା। ଘଣ୍ଟା 1.5 ଘଣ୍ଟା ମ୍ୟାକ୍ସିମମ୍, ଆସ୍ତେ ଆସ୍ତେ କମିକି ପୁରା ଫୁଲ୍ କ୍ୟୁର୍ ହେଇଗଲା। ଯେଉଁଟାକି ମୋର ଆଗରୁ ଥରେ 2010 ମସିହାରେ ହେଇଥିଲା, ସେତେବେଳେ ମୁଁ କଟକରେ ଆଜିଓଗ୍ରାଫି କରିଥିଲି। ଏଚ୍ଆର୍ ମହାନ୍ତି HOD ସେତେବେଳେ ଥିଲେ, ହୃଦାନ୍ତ ମିଶ୍ର, ଏବଂ ସେ ଆଡ଼ଭାଇସ୍ ଦେଲେ ଯେ ତୁମର 30% ବ୍ଲକେଜ୍ ଅଛି, ଆଉ ତୁମର ଅପରେସନ୍ର ଆବଶ୍ୟକତା ନାହିଁ କି ଆଞ୍ଜିଓପ୍ଲାଷ୍ଟିର ଆବଶ୍ୟକତା ନାହିଁ, ତୁମର ମେଡ଼ିସିନରେ କ୍ୟୁର୍ ହେଇଯିବ। କାହିଁକି ତୁମର ସାଇଡ୍ ବାଇ ସାଇଡ଼୍ ଗୋଟେ ନ୍ୟାଚୁରାଲ କୋଲାଟେରାଲ ଆର୍ଟେରି ଅଛି, ଯେଉଁ ଜାଗାଟା ବ୍ଲକ୍ ହେଇଛି ସେଠି ନ୍ୟାଚୁରାଲି ଗୋଟେ ଆର୍ଟିଫିସିଆଲ ନ୍ୟାଚୁରାଲି ଗୋଟେ ବାଇପାସ୍ ସେ ତିଆରି ହେଇଯାଇଛି ଅଟୋମେଟିକାଲି। ତ ଯେହେତୁ ବାଇପାସ୍ଟା ହେଇଯାଇଛି ଅଲରେଡ଼ି, ତୁମର ଆଉ ବାଇପାସ୍ର ଆବଶ୍ୟକ ନାହିଁ କି ପ୍ଲାଷ୍ଟିକ ଇଏ କରିବାର, ଆଞ୍ଜିଓଗ୍ରାମ ପ୍ଲାଷ୍ଟ କରିବାର ଆବଶ୍ୟକ ନାହିଁ। ଏମିତି ହେଲା ପରେ ମୁଁ ଥିଲି ଭୁବନେଶ୍ୱରରେ, ମୋତେ ଭୁବନେଶ୍ୱରରେ ହେଇଗଲା ନୟାଗଡ଼ ଟ୍ରାନ୍ସଫର। ନୟାଗଡ଼ ଟ୍ରାନ୍ସଫର ହେଇଗଲା ପରେ ହଠାତ୍ 4 ତାରିଖ ଦିନ ପ୍ରଥମ ଥର ଏଇ ଜିନିଷଟା ବାହାରି ପଡ଼ିଲା, ଯଦି ପେନ୍ ହେଲା ସେଠିକି ଯେଉଁ ଛୋଟ ଛୋଟକାଟିଆ ଡକ୍ଟରମାନେ ସବୁ ଅଛନ୍ତି, ସେ କହିଲେ ଆପଣ ଭୁବନେଶ୍ୱର ନେଇଯାଆନ୍ତୁ, ଏଠିକା କାମ ଇଏ ନୁହଁ। ତାପରେ ସାର ଫୋନ୍ କଲେ, ଗୋଟେ ଗାଡ଼ି ପଳେଇଗଲା, ଆମର DM ଫୋନ୍ କଲେ, ଗାଡ଼ି ପଳେଇଲା, ଗାଡ଼ି ମୋତେ ସିଧା ଆଦିତ୍ୟ ନେଇକି ପଳେଇଗଲା। ଆଦିତ୍ୟ ଆସିଲା ବେଳକୁ ଆଦିତ୍ୟର ସାର ବି ଏଇଠି ଥିଲେ, ଆଡ଼ମିସନ୍ ସାଙ୍ଗେ ସାଙ୍ଗେ ଏଇଠି ହେଇଗଲା। ଆଡ଼ମିସନ୍ ହେଇଗଲା ପରେ ଆଦିତ୍ୟର ଡକ୍ଟରମାନେ, ତାଙ୍କର ଷ୍ଟାଫ୍ ମାନେ, ଏମାନଙ୍କର ସେବା ଶୁଶ୍ରୂଷା ଖୁବ୍ ଉଚ୍ଚକୋଟୀର। ମୁଁ ଅନ୍ୟ ଜାଗାରେ ତ 2-3 ଜାଗା କହିଲି ଆପଣଙ୍କୁ, ତାଙ୍କର ଖୁବ୍ ଉଚ୍ଚକୋଟୀର। ଏବଂ ମୁଁ ସବୁଠାରୁ ବଡ଼ ଫିଲ୍ କଲି ଯେତେବେଳେ ମୋର ଘଣ୍ଟାଏ ଭିତରେ ମୋ ପେନ୍ଟା କ୍ୟୁର୍ ହେଲା, ଫୁଲି କ୍ୟୁର୍ ହେଇଗଲା। ତାପରେ ଅପରେସନ୍କୁ ଗଲି, ଅପରେସନ୍କୁ ଯିବା ପୂର୍ବରୁ ମନରେ ଆଗରୁ ତ ଭୟ ନ କେବେ ହେଇନଥିଲା ନା, ମୋ ହାର୍ଟ ଅପରେସନ୍ ହେବ ବୋଲି ମୁଁ କେଉଁଠି ଆଗରୁ ଜଣାନଥିଲା, ସମସ୍ତେ କହିଲେ ନାହିଁ ହାର୍ଟ ଅପରେସନ୍ ହେବନି। ଏଠି ଯେତେବେଳେ ହାର୍ଟ ଅପରେସନ୍ କଥା ମୁଁ ଶୁଣିଲି, ସ୍ୱାଭାବିକ ଭାବେ ଅନ୍ୟ ଲୋକଙ୍କର ଯେଉଁ ଭୟ ହେଇ ମୋ ମନରେ ବି ଭୟ ଜାଗ୍ରତ ହେଲା। ତେଣୁ ମୁଁ ବି ଭାବିଲି ହଁ ହାର୍ଟ କଟା ହେବ, କଟା ହେବ, ସମୁକଟା ହେବ, କ'ଣ ହେଇଯିବ କ'ଣ ନାହିଁ, ଇଏ ଗୋଟେ ମୋ ମନରେ ଭୟ ଥିଲା। ଗଲାବେଳକୁ ଇଣ୍ଟର୍ନାଲି ମୁହଁରେ କିନ୍ତୁ ବହୁତ ଦମ୍ଭ ଦେଖା ଲୋକଙ୍କୁ, ହଁ କ'ଣ ଅପରେସନ୍ ଗୋଟେ ହେବ କ'ଣ ହେବ। ମୁଁ ନିଜେ ମୋ ପ୍ରାକ୍ଟିକାଲ କଥାଟା କହୁଛି, ଯେତେବେଳେ ଅପରେସନ୍ ହେଇକି ଆସିଲି ବେଳକୁ, ଇନ୍ ରିଅଲ ସେନ୍ସ ରାତିରେ ମୋର କେତେବେଳେ ସେନ୍ସ 9-10 ମୁଁ ଅନୁମାନ କରୁଛି, ବୋଧେ 9-10 ବେଳକୁ ସେନ୍ସ ବୋଧେ ମୋର ଆସିଛି, ସେତେବେଳେ ମୁଁ ଜାଣିପାରୁନି ମୋର ଅପରେସନ୍ ହେଇଛି କି ନାହିଁ। ରିଅଲି ମୁଁ ଜାଣିପାରୁନି ମୋର ଅପରେସନ୍ ହେଇଛି କି ନାହିଁ, ରାତି କଥା ପୁଣି ନିଦ ହେଇଯାଇଛି। 7:30 ମଧ୍ୟ ମୁଁ ନିଦ ଭାଙ୍ଗିଛି, ମୁଁ ବି ଜାଣିପାରୁନି ଯେ ମୋର ମାନେ ଅପରେସନ୍ ହେଇଛି କି ନାହିଁ। ଯେତେବେଳେ 7:30 ଡକ୍ଟର ଆସିଲେ ରାଉଣ୍ଡରେ, 8 ପାଖାପାଖି ବୋଧେ ହେବ, ରାଉଣ୍ଡରେ ଆସି ମୋତେ ବସିବା ପାଇଁ କହିଲେ, ମାନେ ବୁଲିଯିବା ମାନେ ବସିବା ମାନେ ତାଙ୍କ ଆଡ଼େ ବୁଲି ଆସିବା ପାଇଁ କହିଲେ। ମୁଁ
সাইড হয়ে টিকি শুয়েছিলি সেপটু কাঁথ পটু তাঁকটা বুলি আস কে সেতু মু ফিল কালি যে মোর অপরেসন হয়েছে বলে তা পূর্ব দেড় দিন হয়ে গেল অপরেসন গলি এঠু প্রায় বারোটা পাখাপাখি হব সে নাইটটা পড়ে গেল তাপর না আটটা সাড়ে আটটা বেলকু মু ফিল করছু মোর অপরেসন হয়েছে বলে মানে বড় চমৎকার যা কে ছোটা জিনিস নু আকচুয়ালি তা ট্রিটমেন্ট আটাফর যে ব্যবহার আপনার স্টাফর যে সহযোগ এটি গেলে যে ট্রিটমেন্ট প্রসিজর ইয়ে সম্পূর্ণ অলগা মু সমস্ত বুঝায় আমার যেতে লোক এটি অনেক যাচ্ছেন মু আগে আগে মো সাংসাথে বহু পড়ুন যে অটোমেটিকলি সাংসাথী দিনে দিনে সাংহে মিশু সে গলা বেড়ে মু তাকে অভিবাণী শুনে ভাই তুমি যে তোমার পেন পাই ভাবুছ হাতি হাত কটা হয়ে যাব গোড় কটা হয়ে যাব ছাতি কটা হয়ে যাব এমনিটা কোণ হব কি ভাবুছ না সে ভুললু ভুল কথা ভাব না তুমি সেই দিন ছাড়ি দিয়ে যাইছ যেদিন তুমি বাটরে পড়ছিল বাটরু এটি আসি পৌঁছাইছ মানে তোমার আদিত্য কেয়ারে পৌঁছিলা পরে তুমি কেবে ফেল মানে পেন ফিল করবনি কি ফিল মানে পেন হবনি